କରୋନା ସଂକ୍ରମଣ ପୁଣି ବଢ଼ୁଛି। ଦୈନିକ ସଂକ୍ରମଣ ହୋଇଛି 8000 ମୁହାଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯଦିଓ ଏହି ନୂଆ ଭେରିଏଣ୍ଟର ସଂକ୍ରମଣର କ୍ଷମତା ଅଧିକ କିନ୍ତୁ ଏହା ସେତେଟା ଘାତକ ନୁହେଁ। ତେଣୁ କୋଭିଡ୍ ନିୟମ ମାନି ଚଳିଲେ ଏହାର କୌଣସି ଆଶଙ୍କା ନାହିଁ। ବଢ଼ିଲା କରୋନା ଦୈନିକ ସଂକ୍ରମଣ, କିଛି ଦିନର ସ୍ଥିରତା ପରେ ପୁଣି ସଂକ୍ରମଣ ଗ୍ରାଫ ହୋଇଛି ଉପର ମୁହାଁ। ଗତ 24 ଘଣ୍ଟା ଭିତରେ ସାରା ଦେଶରେ ସାମ୍ନାକୁ ଆସିଛି 7830 ନୂଆ ମାମଲା। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 40215ରେ ପହଞ୍ଚି ସାରିଛି। ଦୈନିକ ପଜିଟିଭିଟି ରେଟ୍ 3.65% ଥିବାବେଳେ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 3.83%। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି ପୂର୍ବ ସଂକ୍ରମଣରେ ପିକ୍ ପିରିୟଡ୍ ଆସିନଥିଲା। ଏଥରର ଭାଇରସ ଅଧିକ ସଂକ୍ରାମକ କିନ୍ତୁ ଘାତକ ନୁହେଁ। ତାଛଡ଼ା ଯେଉଁ ରାଜ୍ୟରେ ରୋଗୀଙ୍କ ସଂଖ୍ୟା ବଢ଼ିଛି ସେଠାରେ କ୍ୱଚିତ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣକୁ ନେଇ ଆତଙ୍କିତ ହେଲା ଭଳି ଲାଗୁନାହିଁ। ଏଥିରେ ରୋଗୀ ଗୁରୁତର ହେବାର ଆଶଙ୍କା ଖୁବ୍ କମ୍ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏପର୍ଯ୍ୟନ୍ତ ଅନ୍ୟ ଯେଉଁ ରାଜ୍ୟରେ ସଂଖ୍ୟା ବଢ଼ିଛି ସେଥିରେ ହସ୍ପିଟାଲାଇଜେସନ୍ ବଢ଼ୁଥିବାର ତଥ୍ୟ ନାହିଁ। ଇଏ ବର୍ତ୍ତମାନ ଯେଉଁ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଯୋଗୁଁ ହେଉଛି ତା ଯୋଗୁଁ ଲକ୍ଷଣ ଅଧିକା ହେବା, ଲୋକ ସିରିୟସ୍ ହେବା ବା ଡାକ୍ତରଖାନାକୁ ଯିବାର ତଥ୍ୟ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ନୁହଁ। ତେଣୁ ଏତେ ଆତଙ୍କିତ ହେଲା ଭଳିଆ ଲାଗୁନି, କିନ୍ତୁ କିଛି ଷ୍ଟେଟ୍ରେ ଯେଉଁମାନେ ଆଗରୁ ବଢ଼ିଥିଲେ ଏଠି କମିବା ଆରମ୍ଭ ହେଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ମତରେ ଯଦି କୌଣସି ଭାଇରସର ମ୍ୟୁଟେସନ୍ ହୁଏ ତାହା ଅତି କମ୍ରେ 3-4 ସପ୍ତାହ ପର୍ଯ୍ୟନ୍ତ ଦ୍ରୁତ ସଂକ୍ରମଣ କରିଥାଏ। କରୋନା ଭାଇରସ୍ କ୍ଷେତ୍ରରେ ତାହା ହିଁ ହୋଇଛି। ଏହି ନୂଆ ଭାରିଏଣ୍ଟର ସଂକ୍ରମଣ ଆଉ 3-4 ସପ୍ତାହ ପରେ କମିଯିବ, କିନ୍ତୁ କରୋନାରୁ ଦୂରେଇ ରହିବାକୁ ହେଲେ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ନେଇଯିବା ଦରକାର। ଏଥିସହ ବ୍ୟକ୍ତିଗତ ଭାବେ ସମସ୍ତେ ସତର୍କ ଓ ସଚେତନ ରହିବା ଜରୁରୀ। ଆଗାମୀ 4-6 ସପ୍ତାହ ପର୍ଯ୍ୟନ୍ତ ଏଇଭଳି ଗୋଟିଏ ଉପତଳ ଗ୍ରାଫ ଚାଲିପାରେ। ସ୍ପେଶିଆଲି ମୁଁ କହିବି ବ୍ୟକ୍ତିଗତ ସଚେତନତା ହିଁ ନିର୍ଦ୍ଧାରିତ କରିବ ଯେ ଆଗାମୀ ଲହରୀ ବେଶୀ ଭୟଙ୍କର ହେବ, ବେଶୀ ପିକ୍ ଆସିବ କିମ୍ବା କମ୍ ପିକ୍ ଆସିବ। ତେଣୁ ସବୁକିଛି ଆମ ଉପରେ ଅଛି ଏବଂ ଏ ଭ୍ୟାରିଏଣ୍ଟ ବି ଶେଷ ନୁହେଁ, ଏ ଲହରୀ ବି ଶେଷ ନୁହେଁ। ତେଣୁ ଆମେ ଯାହା ବି ଟୀକା ନେଇଛେ ଓମିକ୍ରନ୍ ବିରୁଦ୍ଧରେ ସେଇଟା ଭଲ କାର୍ଯ୍ୟକାରୀ ହେଇଛି। ତେଣୁ ଯେଉଁ ବି ଭ୍ୟାରିଏଣ୍ଟ ଆସିବ ଟୀକାର ଇଫେକ୍ଟିଭନେସ୍ କିଛି ନା କିଛି ଯାହା ବି ରହିବ, ସ୍ପେଶିଆଲି 2 ଡୋଜ୍ ନେଇ ବୁଷ୍ଟର ଡୋଜ୍ ନେଇଯିବା ନିହାତି ଆବଶ୍ୟକ। ନୂଆ ଷ୍ଟ୍ରେନ୍ XBB.1.16 ଦ୍ରୁତ ଗତିରେ ସଂକ୍ରମଣ କରିପାରେ, କିନ୍ତୁ ବହୁବିଧ ରୋଗ ନଥିଲେ ଏହି ସଂକ୍ରମଣରେ ରୋଗୀ ବିଶେଷ ଗୁରୁତର ହେବେ ନାହିଁ। ତଥାପି କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ନିୟମ ମାନିବାକୁ ସବୁ ସ୍ତରରେ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।